ଇଏ ହାତୀଙ୍କ କରୋନା ଟେଷ୍ଟ। ତାମିଲନାଡୁ ତେପାଗୁଡ଼ି ସ୍ଥିତ ମଧୁମଲାଇ ଟାଇଗର ରିଜର୍ଭରେ ଥିବା 28ଟି ହାତୀର କୋଭିଡ୍ ଟେଷ୍ଟ ପାଇଁ ନମୁନା ସଂଗ୍ରହ ହୋଇଛି। ଶୁଣ୍ଢ ଓ ମଳଦରରୁ ନମୁନା ସଂଗ୍ରହ ଉତ୍ତରପ୍ରଦେଶ ସ୍ଥିତ ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ପରୀକ୍ଷା ପାଇଁ ପଠାଯାଇଛି। କିଛିଦିନ ଭିତରେ ଏହାର ରେଜଲ୍ଟ ଆସିଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଚେନ୍ନାଇ ଚିଡ଼ିଆଖାନାର 9ଟି ସିଂହ କରୋନା ପଜିଟିଭ୍ ହୋଇଥିବା ବେଳେ ଗୋଟିଏ ସିଂହୀର ମୃତ୍ୟୁ ହେବା ପରେ ତତ୍ପର ହୋଇଛନ୍ତି ତାମିଲନାଡୁ ସରକାର। ଜଙ୍ଗଲ ମନ୍ତ୍ରୀ ରାମଚନ୍ଦ୍ରନ ମଧୁମଲାଇର 28ଟି କ୍ୟାମ୍ପ ହାତୀଙ୍କ କରୋନା ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2ରୁ 60 ବର୍ଷ ବୟସ୍କ ଏହି 28ଟି ହାତୀରେ 18ଟି ଅଣ୍ଡିରା ଓ 10ଟି ମାଇ ହାତୀ ଅଛନ୍ତି। ଏଥିରୁ 3ଟି କୁମ୍କି ଓ 5ଟି ସଫାରୀ ହାତୀ ଭାବେ ନିୟୋଜିତ ହୁଅନ୍ତି। ଏଠି ସବୁ ହାତୀଙ୍କ କରୋନା ଟେଷ୍ଟ ହୋଇଥିବା ବେଳେ 52 ଜଣ ମାହୁନ୍ତ ଓ ହାତୀ ଦେଖାଶୁଣା ପାଇଁ ଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦିଆଯାଇଛି। ଏଥିସହ ହାତୀଙ୍କୁ ଖାଦ୍ୟ ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ହୋଇଛି ଏବଂ ଖାଦ୍ୟ ଦେବାକୁ ଯାଉଥିବା କର୍ମଚାରୀଙ୍କ ଶରୀରର ତାପମାତ୍ରା ପରୀକ୍ଷା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।